सब्सक्राइब करंतु ओडिशा जॉब अपडेट्स चैनल को बेल आइकन को दबांतु लेटेस्ट जॉब सबटु प्रथम पाइबा पई। नमस्कार मु आदि ओडिशा जॉब अपडेट्स को आपनको स्वागत जनाऊँ। आज ये वीडियो रे मु आपण मानकु जणैबी विश्व भारतीय कौशल विकास मिशन रे खाली पड़िथिबा पद विषय। तबे आसंतु जानिबा एथिरे केतोटी पदवी खाली रहिछि एवं एहाकु किपरि आवेदन करिवे, एथिपई शिक्षागत योग्यता कोन रहिछि एवं एथिपई बयसर सीमा केते हेबा आवश्यक। ଏହା ହେଉଛି ଭାରତ ସରକାରଙ୍କ ସଂସ୍ଥା ଅଧିନିୟମ ଅନ୍ତର୍ଗତ ସ୍ଥାପିତ ସଂସ୍ଥା ଦ୍ୱାରା ସ୍ୱୟଂଚାଳିତ କୌଶଳ ବିକାଶ ମିଶନ ପାଇଁ ସାରା ଓଡ଼ିଶାରେ 43 ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 224। ପଦବୀର ନାମ ରହିଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନର। ପଦବୀର ସଂଖ୍ୟା ରହିଛି 43। ଏଥିପାଇଁ ବୟସର ସୀମା ରହିଛି 21 ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ କରିଥିବେ, ଏମଟେକ୍ କରିଥିବେ କିମ୍ବା ବିସିଏ କିମ୍ବା ଏମସିଏ କିମ୍ବା ବ୍ୟାଚଲର ଏଜୁକେशन କିମ୍ବା ମାଷ୍ଟର ଏଜୁକେशन କରିଥିବେ। ଏଥିପାଇଁ ମାସିକ ଦରମା ରହିଛି 35,000। ସ୍କିଲ୍ ସେଣ୍ଟର ଡେଭଲପମେଣ୍ଟ ଅଫିସର, ଏଥିପାଇଁ ମୋଟ 7ଟି ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBA କରିଥିବେ କିମ୍ବା BBA କରିଥିବେ ଏବଂ କିମ୍ବା PGDM କରିଥିବେ। ଏଥିପାଇଁ ବୟସର ସୀମା ରହିଛି 21 ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ ମାସିକ ଦରମା ରହିଛି 35,000। ସେଣ୍ଟର କୋଅର୍ଡିନେଟର, ଏଥିପାଇଁ 45ଟି ପଦବୀ ଖାଲି ରହିଛି। ଏଥିପାଇଁ ମାସିକ ଦରମା ରହିଛି 20,000। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଏଥିପାଇଁ ବୟସର ସୀମା ରହିଛି 21 ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏଜୁକେସନ୍ କନସଲଟାଣ୍ଟ, ଏଥିପାଇଁ ମୋଟ ପଦବୀ ସଂଖ୍ୟା ରହିଛି 129। ଏଥିପାଇଁ ସାଲାରୀ ରହିଛି 10,000। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 କିମ୍ବା ତାଠାରୁ ଅଧିକ। ଏଥିପାଇଁ ବୟସର ସୀମା ରହିଛି 18 ରୁ 40 ବର୍ଷ। ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ www.od.vbindia.org ରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ଶେଷ ତାରିଖଟି ହେଉଛି 7/10/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କିଛି ମତାମତ ଦେବାକୁ ଥାଏ ତାହେଲେ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ମତାମତ ଦେଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।